ସୁପ୍ରିମକୋର୍ଟରେ ଆଗେଇଲା ମହାନଦୀ ମାମଲା। ନଭେମ୍ବର 19 ସୁଦ୍ଧା ଟ୍ରିବ୍ୟୁନାଲ ଗଠନ ପାଇଁ ପକ୍ଷ ରଖିଲା କେନ୍ଦ୍ର। ବିଜେଡିର ସ୍ୱାଗତ, ବିଜେପିର ଜବାବ, ଚୁପ୍ ହେଲା ଶାସକ ଦଳର ମୁହଁ। ଇଟିଭି ମହାପ୍ରଭା ବ୍ଲାକ୍ଲିଷ୍ଟ ହେବ କଳାହାଣ୍ଡିର ଠିକାଦାର ବଣ୍ଟି ଅଗ୍ରୱାଲଙ୍କ ସଂସ୍ଥା ସୁରଜ ଇନ୍ଫ୍ରା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସୁପାରିଶ କଲେ ପୂର୍ତ୍ତ ସଚିବ, ସ୍କାନରକୁ ଆସିପାରନ୍ତି ଅସାଧୁ ସରକାରୀ ଅଫିସର। ଆଗେଇ ଗଲେଣି ବିରୋଧୀ, ନିଦରୁ ଉଠିଲା କଂଗ୍ରେସ। ପ୍ରସାଦ କହିଲେ ବିଜେପୁର ପାଇଁ ନିଜ ଦମରେ ଲଢ଼ିବ ଦଳ। ପ୍ରାର୍ଥୀ ଦୌଡ଼ ଆଗରେ ରିପୁନାଥ ସେଟ୍ ଏବଂ ପ୍ରଣୟ ସାହୁ। ନେତାଙ୍କ ପୁତ୍ର ମୋହ, ରାଜନୈତିକ ଉତ୍ତରାଧିକାରୀଙ୍କ କ୍ଷେତ୍ର ପ୍ରସ୍ତୁତି ପାଇଁ ସଲାହ ସୂତ୍ରା କଲେ ଦାମ। ବିଷ୍ଣୁ ସୂର୍ଯ୍ୟ କହିଲେ ରାଜନୀତିରେ ସକ୍ରିୟ ସାନ ପୁଅ। ଉପକୂଳରେ ବର୍ଷା, ସମ୍ବଲପୁରରେ ମରୁଡ଼ି, 7 ବ୍ଲକରେ ଫସଲ ନଷ୍ଟ। କ୍ଷତିପୂରଣ ସହିତ କୃଷି ଋଣ ଛାଡ଼ ପାଇଁ ଚାଷୀ କୂଳର ଦାବି, ଜିଲ୍ଲାପାଳ କହିଲେ ରିପୋର୍ଟ ଆସୁ। ମାଲକାନଗିରିରେ ଘରୋଇ କଳିର କରୁଣ ପରିଣତି, ଠେଙ୍ଗାରେ ପିଟି ପିଟି ଝିଅକୁ ମାରିଲା ମା, ଉତ୍ତ୍ୟକ୍ତ ସ୍ୱାମୀ ନେଲା ସ୍ତ୍ରୀର ପ୍ରାଣ। ମୃତ୍ୟୁ ସହିତ ସଂଘର୍ଷ କରୁଛି 3 ବର୍ଷର ପୁଅ। ଏବଂ ଓଡ଼ିଶାରେ ଟ୍ରକ୍ ଧର୍ମଘଟ ପ୍ରଭାବହୀନ, କଟକ ବ୍ରହ୍ମପୁରରେ ବିଭିନ୍ନ ରାଜ୍ୟରୁ ପହଞ୍ଚିଲା ଅତ୍ୟାବଶ୍ୟକ ସାମଗ୍ରୀ ବୋଝେଇ ଟ୍ରକ୍। ମନ୍ତ୍ରୀ କହିଲେ ଡିଜେଲ ପେଟ୍ରୋଲକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ସରକାର ଆଗ୍ରହୀ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ଗଠନ ହେବ ମହାନଦୀ ଟ୍ରିବ୍ୟୁନାଲ। ନଭେମ୍ବର 19 ପୂର୍ବରୁ ବିଜ୍ଞପ୍ତି ପାଇଁ ସୁପ୍ରିମକୋର୍ଟକୁ ଜଣାଇଛି କେନ୍ଦ୍ର। ଟ୍ରିବ୍ୟୁନାଲ ଗଠନକୁ ସ୍ୱାଗତ କରିଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ। ହେଲେ ଟ୍ରିବ୍ୟୁନାଲ ଗଠନରେ ବିଳମ୍ବ ପାଇଁ କେନ୍ଦ୍ରକୁ ଦାୟୀ କରିଛି ବିଜେଡି, ସେପଟେ ବିଜେପି କହିଛି ଏଣିକି ବନ୍ଦ ହେବ ମହାନଦୀ ରାଜନୀତି। ତାରିଖ ପରେ ତାରିଖ ଗଡ଼ି ଚାଲିଥିଲା, କେନ୍ଦ୍ର ସରକାର ଜବାବ ନ ରଖିବାରୁ ଶୁଣାଣି ଘୁଞ୍ଚୁଥିଲା। ହେଲେ ଆଭିମୁଖ୍ୟ ଜଣାଇବାକୁ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ସବୁକିଛି ସ୍ପଷ୍ଟ ହୋଇଛି। ନଭେମ୍ବର 19 ପୂର୍ବରୁ ମହାନଦୀ ଟ୍ରିବ୍ୟୁନାଲ ଗଠନ ନେଇ ବିଜ୍ଞପ୍ତି ଜାରି ହେବ ବୋଲି ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି କେନ୍ଦ୍ର ସରକାରଙ୍କ ଓକିଲ। ଟ୍ରିବ୍ୟୁନାଲ ଗଠନ ନେଇ କ୍ୟାବିନେଟ୍ ନୋଟ୍ ପ୍ରସ୍ତୁତ ହୋଇଥିବା କୋର୍ଟରେ ସୂଚନା ଦିଆଯାଇଛି। ହମନେ କୋର୍ଟ ମେ ଷ୍ଟେଟମେଣ୍ଟ ଦିଆ କି ହମାରେ ପାସ 19 ନଭେମ୍ବର ତକ ଟାଇମ ହେ और उससे पहले पहले हम अप्रूवल वगैरह ले लेंगे और मैटर को अगर दिसंबर में फर्स्ट वीक में लगाया जाता है तब तक पॉजिटिव रिजल्ट आ जाएगा। महानदी ट्रिब्यूनल गठन को स्वागत कर सब दल तेज बीजेडी बीजेपी किंतु दोष लदालदी छाड़ी नहांती। बीजेपी अभियोग महानदी को नहीं राजनीति होने बंद हो केन्द्र कथा न रखिले आंदोलन चेतावनी कांग्रेस। सेपटे बीजेडी महानदी ट्रिब्यूनल दावी करते सरकार ହେଲେ କେନ୍ଦ୍ରର ଟାଳଟୁଳ ନୀତି ଯୋଗୁଁ ସୁପ୍ରିମକୋର୍ଟ ଯିବାକୁ ପଡ଼ିଥିଲା। ଅନ୍ତତଃ ବର୍ତ୍ତମାନ ମହାନଦୀ ଆଗାମୀ ଦିନରେ ରାଜନୈତିକ ପଶାପାଲିର ଶିକାର ହେବ ନାହିଁ ଏବଂ ମହାନଦୀର ଯେଉଁ ପ୍ରକୃତ ରୂପ, ପ୍ରକୃତ ଯେ ସମସ୍ତଙ୍କର ହିତଦାୟିନୀ ମହାନଦୀ, ତାର ଲାଭ ସମସ୍ତଙ୍କୁ ମିଳିବ ଏକଥା ଟ୍ରିବ୍ୟୁନାଲ ଦୃଷ୍ଟିରେ ରଖିବ। ଓଡ଼ିଶାର ଯେଉଁ ପ୍ରାପ୍ୟ 86,000 ମିଲିୟନ କ୍ୟୁସେକ୍ ପାଣି ଯେଉଁ ଆସୁଥିଲା, ଯେଉଁ ବନ୍ଦ ହୋଇଯାଇଛି 30,000 ମିଲିୟନ କ୍ୟୁସେକ୍ ପାଣି, ତୁରନ୍ତ କେମିତି ମହାନଦୀରେ ଆସିବ? କାରଣ ମହାନଦୀ ପାଣି ହେଉଛି ଓଡ଼ିଶାର ଜୀବନ। ନିଶ୍ଚୟ ଆମେ ସ୍ୱାଗତ କରୁଛୁ ଏ ପ୍ରକାର ନୋଟିଫିକେସନ ହେବା ଦ୍ୱାରା, କିନ୍ତୁ ଓଡ଼ିଶାର ସ୍ୱାର୍ଥ ଯଦି ପ୍ରଥମ ଦିନରୁ କେନ୍ଦ୍ର ସରକାର ଶୁଣିଥାନ୍ତେ ତାହେଲେ ବୋଧେ ସୁପ୍ରିମକୋର୍ଟକୁ ଆମକୁ ଯିବାକୁ ଦରକାର ପଡ଼ିନଥାନ୍ତା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଓଡ଼ିଶା ପ୍ରତି। ମହାନଦୀ ଉପରେ ଛତିଶଗଡ଼ ସରକାରଙ୍କ ନିର୍ମାଣ କାମ ବନ୍ଦ କରିବାକୁ ସୁପ୍ରିମକୋର୍ଟରେ ଗୁହାରି କରିଛନ୍ତି ସରକାର। ହେଲେ ଟ୍ରିବ୍ୟୁନାଲ ଗଠନ ଦ୍ୱାରା କେତେଦୂର ଓଡ଼ିଶାର ସ୍ୱାର୍ଥ ସାଧନ ହେବ ତାକୁ ଏବେ ଅପେକ୍ଷା। ଦିଲ୍ଲୀରୁ ପ୍ରତାପ ଦାସ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ପାତ୍ରଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ୍। ଇଟିଭିର ମହାପ୍ରଭାବ
କଳାହାଣ୍ଡିର କରିତକର୍ମା କଣ୍ଟ୍ରାକ୍ଟର ବଣ୍ଟି ଅଗ୍ରୱାଲଙ୍କ ବିରୁଦ୍ଧରେ ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ। ପୂର୍ତ୍ତ ବିଭାଗ ପକ୍ଷରୁ ବଣ୍ଟିଙ୍କ ନାଁରେ ଏଫ୍ଆଇଆର୍ ଦାୟର ପରେ ତାଙ୍କ ସଂସ୍ଥା ସୁରଜ ଇନ୍ଫ୍ରାକୁ କଳା ତାଲିକାଭୁକ୍ତ ପାଇଁ ନିଆଯାଇଛି ନିଷ୍ପତ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିଛନ୍ତି ପୂର୍ତ୍ତ ସଚିବ। ଫେକ୍ ଟିଡିଆର୍ ଦେଇ ବଣ୍ଟି କିଭଳି ତିନି ତିନିଟି ଜିଲ୍ଲାରେ କୋଟି କୋଟି ଟଙ୍କାର କାମ କରିଥିଲେ ଲଗାତାର ଚାରିଦିନ ହେଲା ଇଟିଭି ତା'ର ଖୁଲାସା କରିଛି। ତେବେ ଆଜି ଆସନ୍ତୁ ଦେଖିବା ସେସବୁ କାମର ଅସଲ ସ୍ଥିତି। ପଦାରେ ପଡ଼ିଛି ଠିକା କାମ ଓ ଠିକାଦାରଙ୍କ ଜାଲିଆତି। ଫେକ୍ ଟିଡିଆର୍ ଦେଇ କୋଟି କୋଟି ଟଙ୍କାର କାମ କରିଥିବା କଳାହାଣ୍ଡିର ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର ବଣ୍ଟି ଅଗ୍ରୱାଲଙ୍କ ବିରୋଧରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ପୂର୍ତ୍ତ ବିଭାଗ ପକ୍ଷରୁ ବଣ୍ଟିଙ୍କ ବିରୋଧରେ ଦାୟର ହୋଇଛି ଅପରାଧିକ ମାମଲା। ଏବେ ତାଙ୍କ ସଂସ୍ଥା ସୁରଜ ଇନ୍ଫ୍ରାକୁ କଳା ତାଲିକାଭୁକ୍ତ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରାଯାଇଛି। ଅନୌପଚାରିକ ଭାବେ ବିଭାଗୀୟ ସଚିବ କହିଛନ୍ତି ଯେ ଏ ବାବଦ ଫାଇଲ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛି, ଅନୁମୋଦନ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବେ ଆସନ୍ତୁ ଦେଖିବା ବଣ୍ଟିଙ୍କ ଠିକା କାମର ଅସଲ ସ୍ଥିତି। ଏହା ହେଉଛି କୋକସରା ବ୍ଲକର ଭାଲିଆଜୋର ଗାଁରୁ ବଡ଼ ପୋଡ଼ାଗୁଡ଼ା ପଞ୍ଚାୟତକୁ ଯାଇଥିବା ପ୍ରଧାନମନ୍ତ୍ରୀ ସଡ଼କ। ଏ ରାସ୍ତା କାମ 2014 ଜୁନ୍ରେ ଶେଷ ହୋଇଛି ବୋଲି ସୂଚନା ଫଳକରେ ଦର୍ଶାଯାଇଛି, କିନ୍ତୁ ଅସଲରେ କାମ ସରିଛି 2016 ଜୁନ୍ରେ। ଦେଢ଼ ବର୍ଷ ପରେ ରାସ୍ତାର ଅବସ୍ଥା ଦେଖନ୍ତୁ। ରାସ୍ତା ମରାମତି ହେଉଛି ବାଲି ବସ୍ତା ଦେଇ, ନିମ୍ନମାନର କାମ ନେଇ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ। ବଣ୍ଟି ଅଗ୍ରୱାଲର କାମ ଆଜ୍ଞା, ଏଇଟା ସବୁ ଏମିତି ଏକା ଚାଲିଛି। ସବୁ ଜାଗାରେ ଏଇ କାମ ଏମିତି ଡୁପ୍ଲିକେଟ୍ କାମ କରିକର ସବୁ ଏମିତି ପୁରା ଧୋଇ ନଉଛେ। ଚିପ୍ସ ଭଲ ପଡ଼ବାନି କି ପିଚୁ ଭଲ ହେବାରନି, ସବୁ ବଣ୍ଟି ଠିକାଦାର ଏମିତି କାମ କରୁଛେ। ସବୁ ଜାଗାରେ ଏମିତି ଏକା କାମ ଚାଲିଛି। ଯାହା ଆସିବେ ସେ ଆଜ୍ଞା ସବୁ ନେଇକି ଆଗକେ ବି ବିଲି ଯାଇଛି, ଏଇଟା ବି ବିଲି ଯାଇଛି ଆଜ୍ଞା। ରାସ୍ତା ତ ଭଲ ନି ନା, ଏ କାଲି ବନାଲା ବୋଲଛେ ଏଇ ରାସ୍ତା, ଏଇ ରାସ୍ତା ତ କାଲି ବନାଲା ରାସ୍ତା ଆଜ୍ଞା, ଆଜି ବିଲି ଯାଇଛି। ବଣ୍ଟିଙ୍କ ନିଜ ଜନ୍ମମାଟି ହେଉଛି କୋକସରା ବ୍ଲକର ଡୁଡୋକା ଠେଙ୍ଗା ଗାଁ, କିନ୍ତୁ ପ୍ରାଚୁର୍ଯ୍ୟ ଓ ପତିଆରା ବଢ଼ିବା ପରେ ସେ ତାଙ୍କ ସ୍ଥାୟୀ ଠିକଣା ଡୁଡୋକା ଠେଙ୍ଗାରୁ ଭବାନୀପାଟଣାକୁ ପରିବର୍ତ୍ତନ କରିଛନ୍ତି। ତେବେ ନିଜ ଗାଁ ଲୋକଙ୍କୁ ମଧ୍ୟ ଅନୁଗ୍ରହ ଦେଖାଇ ନାହାନ୍ତି ଏ କୋଟିପତି ଠିକାଦାର। ଦର୍ଲିପଡ଼ାରୁ ଗଣ୍ଟିଆପଡ଼ା ପ୍ରଧାନମନ୍ତ୍ରୀ ସଡ଼କ ଅବସ୍ଥା ପୁରା ଶୋଚନୀୟ ଥିଲେ ବି ମରାମତି କରାଯାଉନାହିଁ। ଇଏ ତ ଭାତହାଣ୍ଡି ଭିତରୁ ଗୋଟାଏ, ଯେଉଁଠି ରାସ୍ତା ନିର୍ମାଣର ଦେଢ଼ ବର୍ଷ ନ ପୂରୁଣୁ, ଏଠି ପ୍ରଧାନମନ୍ତ୍ରୀ ସଡ଼କ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ସାରିଲାଣି। ତେବେ ଯନ୍ତ୍ରୀ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଯେ ପଥଚାରୀ ବା ସାଧାରଣ ଲୋକ କାହିଁକି ହନ୍ତସନ୍ତ ହେବେ, ଏବେ ତାର ଜବାବ ଦେବ କିଏ? ବଣ୍ଟିଙ୍କ ଦୁର୍ନୀତି ପଛରେ ରହିଛି ଅସାଧୁ ସରକାରୀ ଅଧିକାରୀ ଓ ବ୍ୟାଙ୍କ ଅଫିସରଙ୍କ ହାତ। ଏକଥା କଳାହାଣ୍ଡିର ଠିକାଦାରଙ୍କ ଠାରୁ ଆରମ୍ଭ କରି ସବୁ ଲୋକଙ୍କ ମୁହଁରେ। ବଣ୍ଟିଙ୍କ ପରେ ଏବେ ଅସାଧୁ ଅଫିସର ତଦନ୍ତ ପରିସରକୁ ଆସିବେ କି ନାହିଁ ତାହା ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ସହ କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ଇଟିଭି ନ୍ୟୁଜ୍। ବିଜେପୁର ଉପନିର୍ବାଚନ ପାଇଁ ଦୃଢ଼ ରଣନୀତି ପ୍ରସ୍ତୁତ କଲେଣି ଉଭୟ ବିଜେଡି ଏବଂ ବିଜେପି। ବିଜେଡି ପ୍ରାର୍ଥୀ ଦେଇସାରିଥିବା ବେଳେ ବିଜେପି ପ୍ରାର୍ଥୀ ଏକ ପ୍ରକାର ଚୂଡ଼ାନ୍ତ କରିସାରିଛି। ଏପଟେ ବିଜେପୁର ରେସ୍ରେ ଢେର ପଛରେ ପଡ଼ିଯାଇଥିବା କଂଗ୍ରେସର ଏବେ ନିଦ ଭାଙ୍ଗିଛି। ଦଳ ନିଜ ଦମ୍ରେ ବିଜେପୁର ପାଇଁ ଲଢ଼ିବ ଏବଂ ଗଡ଼ ରକ୍ଷା କରିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ପିସିସି ସଭାପତି। ଆଗେଇ ଗଲେଣି ବିଜେଡି ବିଜେପି, ଏବେ କଂଗ୍ରେସର ମନେ ପଡ଼ିଲା ବିଜେପୁର କଥା। ଭାଙ୍ଗିଲା ନିଦ, ଦଳ ଏବେ ଦେଖାଇବ ଦମ, ନିଜ ଗଡ଼ ଅକ୍ତିଆରରେ ରଖିବା ପାଇଁ ପ୍ରସ୍ତୁତ କରିବ ରଣନୀତି। ପିସିସି ସଭାପତି କହିଛନ୍ତି ବିଜେପୁର କଂଗ୍ରେସର ଥିଲା, ଆଗକୁ ବି ରହିବ। ଦଳୀୟ ନେତା କର୍ମୀ ଉପନିର୍ବାଚନ ପାଇଁ ପୂରାପୂରି ପ୍ରସ୍ତୁତ। କଂଗ୍ରେସ ନିଜ ଦମରେ ଏ ନିର୍ବାଚନ ଲଢ଼ିବ। ବିଜେପୁର ଆମର ଆସନ, ବିଜେପୁରକୁ ଆମେ ଅକ୍ତିଆର କରି ଆସୁଛୁ। କଂଗ୍ରେସ ଦଳ କ୍ରମାଗତ ଭାବରେ ବିଜେପୁରରୁ ଜିତି ଆସୁଛି। ବିଜେପୁରର ସଚେତନ ମତଦାତାମାନଙ୍କର କଂଗ୍ରେସ ପ୍ରତି ଅକୁଣ୍ଠ ସମର୍ଥନ ରହିଛି, ଆଗାମୀ ଦିନରେ ରହିବ। ଟଳିନି ନେତୃତ୍ୱ ସଙ୍କଟ, ଦୂର ହୋଇନି ଅନ୍ତଃକନ୍ଦଳ। ଏଭଳି ସ୍ଥିତିରେ କଂଗ୍ରେସ ବିଜେପୁର ପାଇଁ କେତେ ପ୍ରସ୍ତୁତ ହୋଇପାରିବ ତାକୁ ନେଇ ଉଠିଛି ପ୍ରଶ୍ନ। ଦଳୀୟ ନେତା କହିଛନ୍ତି ବରିଷ୍ଠ ନେତାମାନେ ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କ ସହ ଆଲୋଚନା କରିବେ, ବିଜେପୁର ରଣନୀତିର ନକ୍ସା ଆଣିବେ। ଏସବୁ ସବୁ ଜିନିଷ ହେଉଛି ରାଜନୀତିର ପୃଷ୍ଠଭୂମିର ଗ୍ରାଉଣ୍ଡ ଜିରୋ ରିପୋର୍ଟର କଥା। ସେ ବିଜେପୁର କଥା ହେଉ, ରାଜ୍ୟର ରାଜନୈତିକ ସ୍ଥିତାବସ୍ଥା ହେଉ, ଏ ସମ୍ପର୍କରେ ହାଇକମାଣ୍ଡ ସହିତ ଆଲୋଚନା କରିବା ପାଇଁ
ବରିଷ୍ଠ ନେତାଙ୍କର ସବୁବେଳେ ଅଧିକାର ଅଛି, ସେମାନେ ଯିବେ ଆଲୋଚନା କରିବେ, ସେ ସଂକ୍ରାନ୍ତରେ ହୁଏତ ହାଇକମାଣ୍ଡ ଡାକିଥାଇ ପାରନ୍ତି, ଆଲୋଚନା ହେବ ଏବଂ ସେହି ଅନୁସାରେ ମଧ୍ୟ କାର୍ଯ୍ୟକ୍ରମ ଆଗକୁ ପ୍ରସ୍ତୁତ ହେବ। ପ୍ରସାଦ ବାବୁ ଯେଉଁ କହିଲେ, ପ୍ରସାଦ ବାବୁ ନିଜେ ଜାଣିନାହାନ୍ତି ସେ ଆସନ୍ତାକାଲି ବା ନିର୍ବାଚନ ପର୍ଯ୍ୟନ୍ତ ସେ ରହିବେ କି ନାହିଁ ସଭାପତି ଆସନରେ। ଏଣୁ ଏଇଭଳି ସ୍ଥିତିରେ ମୁଁ ଦୃଷ୍ଟାନ୍ତ ଛଳରେ କହିଲି ଯେ ଯେହେତୁ ନେତୃତ୍ୱ ସଙ୍କଟ ବା ଏଇ ଯେଉଁ ଗୋଷ୍ଠୀ କନ୍ଦଳ ବା ଅନ୍ତବିବାଦ ଚାଲିଛି, ସେହି ଦୃଷ୍ଟିରୁ କଂଗ୍ରେସରେ କିଏ ନେତା ହେବ, କିଏ ମଙ୍ଗଳ ଧରିବ, ଏଣୁ ଏଭଳି ସ୍ଥିତିରେ କଂଗ୍ରେସ ସେଠି ବିଜୟ ସମ୍ଭାବନା ଅତ୍ୟନ୍ତ କ୍ଷୀଣ ବୋଲି ବିଚାର କରିବାକୁ ପଡ଼ିବ। କୁହାଯାଉଛି ଆସନ୍ତା 20 ତାରିଖ ଭିତରେ ଏଆଇସିସି ଅଧ୍ୟକ୍ଷ ନିର୍ବାଚିତ ହେବେ ରାହୁଲ ଗାନ୍ଧି, ଆଉ ତାପରେ ଓଡ଼ିଶା ସମେତ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ବିହାର, ଉତ୍ତରାଖଣ୍ଡ ଏବଂ ଝାଡ଼ଖଣ୍ଡର ପିସିସି ମୁଖ୍ୟଙ୍କ ସମ୍ପର୍କରେ ନିଆଯିବ ନିଷ୍ପତ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମୟରଞ୍ଜନ ମହାନ୍ତି, ଇଟିଭି ନ୍ୟୁଜ୍। ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସ ରଣନୀତି ଆରମ୍ଭ କରିଛି। ଉପନିର୍ବାଚନ ପାଇଁ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଟ୍ ଏବଂ ଗାଇଜଲଟ ବ୍ଲକ ଉପାଧ୍ୟକ୍ଷ ପ୍ରଣୟ ସାହୁ ଦୌଡ଼ରେ ଆଗରେ ଥିବା ସୂଚନା ମିଳିଛି। ଆଜି ପୂର୍ବତନ କଂଗ୍ରେସ ବିଧାୟକ ତଥା ପର୍ଯ୍ୟବେକ୍ଷକ କମିଟି ସଦସ୍ୟ ସାଧୁ ନେପାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ପ୍ରାର୍ଥୀତ୍ୱ ନେଇ ହାଇକମାଣ୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ନେପାକ କହିଛନ୍ତି। ପ୍ରମୁଖ ନାଁ ହିସାବରେ ଆମର ପୂର୍ବତନ ମନ୍ତ୍ରୀ ରିପୁନାଥ ସେଟ୍ ବି ଦୌଡ଼ରେ ଅଛନ୍, ଆଉ ଗାଇସିଲେଟ୍ର ଉପାଧ୍ୟକ୍ଷ ପ୍ରଣୟ ସାହୁ ସେ ବି ଦୌଡ଼ରେ ଅଛନ୍, ଆହୁରି ଅନେକ ଲୋକ ଅଛନ୍, ସେ ଭିତରେ ଆମେ ତର୍ଜମା କର୍ମୁ। ସନ୍ତାନ ମୁହଁ ବୟସ ଅଧିକ ହୋଇଯିବା ପରେ ନେତାଙ୍କୁ ଘାରିଛି ରାଜନୈତିକ ଉତ୍ତରାଧିକାରୀ ଚିନ୍ତା, ଆଉ ସେଇଥିପାଇଁ ପୁଅ ଝିଅଙ୍କୁ ଆଗକୁ ଛଡ଼ାଯାଉଛି। ଏହାକୁ ନେଇ ଆମର ବିଶେଷ ରିପୋର୍ଟ ସନ୍ତାନ ଚିନ୍ତା ପାର୍ଟ 2। ଉଣେଇଶ ମହାସମର ପାଇଁ ସଜବାଜ ପ୍ରସ୍ତୁତ ହେଉଛନ୍ତି ନେତା ଆଉ ଦଳ। ଏମାନଙ୍କ ଭିତରେ ଏମିତି କିଛି ଭେଟରାନ୍ ବି ଅଛନ୍ତି ଯେଉଁମାନେ ନିଜ ପୁଅମାନଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ନିର୍ବାଚନୀ କ୍ଷେତ୍ର। ପ୍ରସ୍ତୁତ ହେଲାଣି ବ୍ଲୁପ୍ରିଣ୍ଟ, ଏମିତି କିଛି ବାପ ପୁଅଙ୍କୁ ନେଇ ଆମର ବିଶେଷ ରିପୋର୍ଟ ସନ୍ତାନ ଚିନ୍ତା ପାର୍ଟ 2। ଡାକ୍ତର ଦାମୋଦର ରାଉତ ବିଜେଡିର ହେଭିୱେଟ୍ ନେତା ତଥା କୃଷି ମନ୍ତ୍ରୀ, 40 ବର୍ଷର ରାଜନୈତିକ ଜୀବନ, ବୟସ 75, 7 ଥରର ବିଧାୟକ। ବିଜେଡିର ତୁଣ୍ଡ କୁହାଯାଉଥିବା ଏହି ନେତା ଏବେ ପୁଅ ସମ୍ବିତ ରାଉତରାୟଙ୍କ ପାଇଁ ତିଆରି କରୁଛନ୍ତି ରାଜନୀତିର କ୍ଷେତ୍ର। ସମ୍ବିତ ବି ସକ୍ରିୟ ହେଲେଣି ରାଜନୀତିରେ, ବିଭିନ୍ନ ସଭା ସମିତିରେ ଦେଖିବାକୁ ମିଳୁଛି ସମ୍ବିତଙ୍କୁ। ଇଣ୍ଟରେଷ୍ଟ ନଥିଲା, ମୁଁ କ'ଣ ଦେଖୁଛି ଦୁଇ 4 ବର୍ଷ ହେଲା ଇଣ୍ଟରେଷ୍ଟ ହେଉଛି, ମନା କାହିଁ କରିବ, ଛିଡ଼ା ହେବ ତାକୁ ଯଦି ସୁଯୋଗ ଆସିବ, ମୋତେ ଯଦି ଦଳ ଟିକେଟ୍ ନ ଦେଇ ତାକୁ ଦେଉଛି, ଛିଡ଼ା ହେବ ଅସୁବିଧା କ'ଣ। ବର୍ତ୍ତମାନ ମୁଁ ଚେଷ୍ଟା କରୁଛି ଯେ ତାଙ୍କ ପରୀକ୍ଷାରେ କିଭଳି ଉତ୍ତୀର୍ଣ୍ଣ ହେବି, ତ ଦିନରାତି ଚେଷ୍ଟା କରୁଛି ତାଙ୍କ ମନକୁ ଯିବା ପାଇଁ, ଲୋକଙ୍କ ମନକୁ ଯିବା ପାଇଁ। ଜଗତସିଂହପୁରର ଆଉ ଜଣେ ଭେଟେରାନ୍ ହେଉଛନ୍ତି ବିଷ୍ଣୁ ଦାସ, ଦାମବାବୁଙ୍କ ପାରମ୍ପରିକ ବିରୋଧୀ। ଛାତ୍ର ରାଜନୀତିରୁ ଆସି ଆଜି ଯାଏଁ ସକ୍ରିୟ ରାଜନୀତିରେ ଥିବା ବିଷ୍ଣୁ ଏବେ ଯୋଜନା ବୋର୍ଡର ଉପାଧ୍ୟକ୍ଷ। 63 ବର୍ଷୀୟ ବିଷ୍ଣୁଙ୍କ ପୁଅ ବିଜୟ ଏବେ ଛାତ୍ର ରାଜନୀତିରେ ବିଜେଡିର ସାଧାରଣ ସମ୍ପାଦକ। ପୁଅ ପାଇଁ ଫିଲ୍ଡ ପ୍ରସ୍ତୁତ କରୁଛନ୍ତି ବିଷ୍ଣୁ। ବଡ଼ କଥା ହେଉଛି ପୁଅଙ୍କ ପାଇଁ ଏବେ ଦାମ ବିଷ୍ଣୁ ଏକାଠି, ପୁରୁଣା ଶତ୍ରୁତା ଛାଡ଼ି ଏବେ ସେମାନେ ହାତ ମିଳାଇଥିବା ଚର୍ଚ୍ଚା ହେଉଛି। ଜଗତସିଂହପୁର ଛାତ୍ର ରାଜନୀତି ଭିତରେ ଅଛି ଏବଂ ସେ ଯଦି କରିକିରି ଆମ ସଫଳତାର ସହିତ ଆସିବ, ଦଳ ନେତା ଚାହିଁବେ ଏବଂ ଦଳ ଚାହିଁବ ସେ କରିପାରେ। ଯଦି ଦଳର ସୁପ୍ରିମୋ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ କିଛି ଯଦି କିଛି ଦାୟିତ୍ୱ ଦେବା ପାଇଁ ତାହେଲେ ମୁଁ ସ୍ୱୀକାର କରିବି। ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଗଞ୍ଜାମ ଜିଲ୍ଲାର ଟାଣୁଆ ନେତା, ବୟସ 68, 6 ଥରର ବିଧାୟକ। 40 ବର୍ଷ ଧରି ରାଜନୀତିରେ ସକ୍ରିୟ ସୂର୍ଯ୍ୟଙ୍କ ସହ ପୁଅ ବିପ୍ଳବ ଏବେ ବୁଝୁଛନ୍ତି ନିର୍ବାଚନ ମଣ୍ଡଳୀ କଥା, ଗାଁ ଗାଁ ବି ବୁଲୁଛନ୍ତି। ରାଜନୀତିରେ ରୁଚି ଥିବାରୁ ସୂର୍ଯ୍ୟ ବି ବିପ୍ଳବଙ୍କ ପାଇଁ ସୃଷ୍ଟି କରିଛନ୍ତି ସୁଯୋଗ। ଯଦି ମୁଁ ଭଲ କାମ କରିଛି, ଇଫ୍ ମାଇ ଚିଲଡ୍ରେନ୍ ୱିଲ୍ କମ୍ ଆଉଟ୍ ଆଇ ୱିଲ୍ ଡେଫିନେଟ୍ଲି ସପୋର୍ଟ ଦେମ୍, ନୋ ଡାଉଟ୍ ଇଜ୍ ଦ୍ୟାଟ୍। କିନ୍ତୁ ଦଳ କହିବ ନାହିଁ ଆମେ ଆଉ ଜଣ କାହାକୁ ଦେବୁ, ଦେନ୍ ୟୁ ହାଭ୍ ଟୁ ରିମେନ୍ ସାଇଲେଣ୍ଟ। ସାଥ ଦେଉନି ଶରୀର, ପରିଣତ ବୟସରେ ଆଉ ସମ୍ଭବ ହେଉନି ଆକ୍ଟିଭ୍ ପଲିଟିକ୍ସ, ମନେ ପଡ଼ିଲାଣି ପରିବାର କଥା, ପୁଅଙ୍କ ପାଇଁ ବାଟ ଛାଡ଼ି ନିର୍ବାଚନରୁ ବିରତ ରହିବାକୁ ନିଷ୍ପତ୍ତି ନେଲାଣି ରାଜ୍ୟ ରାଜନୀତିର ଭୀଷ୍ମ ପିତାମହ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍।
ଆଦିବାସୀ ସ୍ୱତନ୍ତ୍ର ବିକାଶ ପରିଷଦ ଥଇଥାନ କେନ୍ଦ୍ରରେ ପରିଣତ ହୋଇଛି। ରାଜ୍ୟରେ ଆଦିବାସୀମାନେ ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ଟ୍ରାଇବାଲ ଆଡଭାଇଜରୀ କମିଟିର ବୈଠକ ବସୁନାହିଁ। ଜନସମ୍ପର୍କ ପଦଯାତ୍ରାରେ ଏସବୁର ଜବାବ ରଖିବା ସମେତ ବିଜେଡି ଆଗରେ 6 ପ୍ରଶ୍ନ ରଖିଛି ବିଜେପି। ସେବେଳେ କେନ୍ଦ୍ର ସରକାରଙ୍କ ଦଳିତ ବିରୋଧୀ ନୀତି ପ୍ରତିବାଦରେ ଆସନ୍ତା 13 ରାଜଭବନ ଆଗରେ ବିକ୍ଷୋଭ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛି ବିଜେଡି ଦଳିତ ସେଲ। କୋରାପୁଟରେ ମଧ୍ୟ ଏଇ ଆଦିବାସୀ ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ କଲେ ତାକୁ ଏତେ ତରବରିଆ ବାର କରୁଛନ୍ତି, ନାମକୁ ବାସ୍ତା ଆଦିବାସୀ ନାଁ କୁହାଉଛି, କିନ୍ତୁ ଅଣ ଆଦିବାସୀ ନେତାମାନେ ଯାହା କହିବେ ସେ କଥା ଶୁଣୁଛନ୍ତି ନବୀନ ବାବୁ, କିନ୍ତୁ ଆଦିବାସୀଙ୍କ ନେତା ଶୁଣୁନାହାନ୍ତି। ଓଡ଼ିଶା ସେଲ୍ର ତରଫରୁ ଆମେ ଆସନ୍ତା 13 ରାଜଭବନ ସମ୍ମୁଖରେ ଗଣବିକ୍ଷୋଭ କରିବୁ, ଧାରଣା ଦେବୁ ପ୍ରତୀକ ଭାବରେ। କେନ୍ଦ୍ର ସରକାରଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମାଲୋଚନା କରିବା ପରେ ଏହାର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି ଓଡ଼ିଶାବାସୀଙ୍କୁ ମୌଳିକ ସୁବିଧା ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। କଂଗ୍ରେସ ସହିତ ବିଜେଡ଼ିର ଭିତିରି ସମ୍ପର୍କ ଥିବା ଧର୍ମେନ୍ଦ୍ର ଅଭିଯୋଗ ଆଣିଛନ୍ତି। ସେପଟେ ବିଜେପି ଏବଂ ବିଜେଡ଼ିକୁ ଟାର୍ଗେଟ୍ କରିଛି କଂଗ୍ରେସ। ପିସିସି ସଭାପତି କହିଛନ୍ତି ଦୁଇ ଦଳ 9 ଧରି ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ମିଳିତ ଭାବରେ ଶାସନ କରିଥିଲେ, କିନ୍ତୁ ରାଜ୍ୟ ପାଇଁ କିଛି କରିନାହାନ୍ତି। କେତେବେଳେ ଜାତୀୟ ଦଳମାନେ ତାଙ୍କୁ ଧୋକା ଦେଲେ? ଭାରତୀୟ ଜନତା ପାର୍ଟି ସେ ଭିତରେ ନୁହେଁ, କଂଗ୍ରେସ ଦଳ ଓଡ଼ିଶାକୁ ଧୋକା ଦେଇ ଯାହା ସାଙ୍ଗରେ ସେ ଆଜି ଗୁପ୍ତ ବୁଝାମଣା କରିକି ଶାସନ ଚଲାଉଛନ୍ତି। ତେଣୁ ନିଜ ଦୁର୍ବଳତାକୁ ଲୋକଙ୍କ ଆଗରେ ଲୁଚାଇବା ପାଇଁ ଏ ପ୍ରକାର ଏକ ସୁଆଙ୍ଗ ସେ ରଚୁଛନ୍ତି। 2000-2009 ଏକାଠି ରହି ଶାସନ କରିଛନ୍ତି ଓଡ଼ିଶାରେ, ଦିଲ୍ଲୀରେ ବି କରିଛନ୍ତି, କ'ଣ କରିଛନ୍ତି ଓଡ଼ିଶା ପାଇଁ? କହିଥିଲେ ଓଡ଼ିଶାକୁ ସ୍ୱତନ୍ତ୍ର ପାହା ରାଜ୍ୟର ମାନ୍ୟତା ଦେବେ, ଦେଇଛନ୍ତି। ଓଡ଼ିଶାରେ ଯାହା ହେଇଛି କଂଗ୍ରେସ ସରକାର କରିଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପୁଅଙ୍କର କମ୍ପାନୀ ସମ୍ପର୍କରେ ଏକ ୱେବ୍ସାଇଟ୍ରେ ପ୍ରକାଶିତ ଖବରକୁ ନେଇ ଓଡ଼ିଶାରେ ସୃଷ୍ଟି ହୋଇଛି ରାଜନୈତିକ ପ୍ରତିକ୍ରିୟା। ବିଜେଡି ଏବଂ କଂଗ୍ରେସ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିବା ବେଳେ ଖବରରେ କୌଣସି ସତ୍ୟତା ନଥିବା କହିଛି ବିଜେପି। ବିଜେପି ସରକାରରେ ଦୁର୍ନୀତି ନୀତିରେ ପରିଣତ ହୋଇଛି, ତେଣୁ ସେ ଯାହା କହୁଛନ୍ତି ସତ, ସେ ଆସିବା ପୂର୍ବରୁ ଗୋଟିଏ ହେଲେ ଦୁର୍ନୀତି ଦେଖାଯାଉନି, କାରଣ ଦୁର୍ନୀତି ଆଉ ନୀତି କରିଦେଲା ପରେ ଦୁର୍ନୀତି କୋଉଠୁ ଆସିବ? ଇଡି, ସିବିଆଇ ଏବଂ ଇନକମ୍ ଟ୍ୟାକ୍ସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। 2 ସୁପ୍ରିମକୋର୍ଟର ପଦାସୀନ ବିଚାରପତି ଏହାର ତଦନ୍ତ କରନ୍ତୁ। ଯିଏ କରିଛନ୍ତି ତାଙ୍କ ନାଁରେ ଗୋଟେ ମାନହାନୀ ମକଦ୍ଦମା ଦାୟର ହୋଇସାରିଛି, 100 ଟଙ୍କାର ମାନହାନୀ ମକଦ୍ଦମା ଦାୟର ହୋଇଛି, କୌଣସି ସତ୍ୟତା ନାହିଁ। ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବା ସହିତ ବିଭିନ୍ନ ଦାବିରେ ଦେଶବ୍ୟାପୀ ଚାଲିଥିବା ଟ୍ରକ୍ ଧର୍ମଘଟର ପ୍ରଭାବ ଓଡ଼ିଶାରେ ପଡ଼ିନାହିଁ। ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ଏଥିରେ ସାମିଲ ହୋଇନଥିବାରୁ ଜାତୀୟ ରାଜପଥରେ ଟ୍ରକ୍ ଚଳାଚଳ କରୁଛି। ବିଭିନ୍ନ ରାଜ୍ୟରୁ ଅତ୍ୟାବଶ୍ୟକ ସାମଗ୍ରୀ ସବୁ ନେଇ ଆସିଥିବା ଟ୍ରକ୍ଗୁଡ଼ିକ ଓଡ଼ିଶାରେ ପହଞ୍ଚସାରିଛି, ତେଣୁ ମାର୍କେଟ୍ ଉପରେ ବନ୍ଦର ପ୍ରଭାବ ରହିବ ନାହିଁ ବୋଲି ବ୍ୟବସାୟୀ କହିଛନ୍ତି। ସେପଟେ ରାଜ୍ୟ ସରକାର କହିଛନ୍ତି ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ଓଡ଼ିଶା ସରକାର ଚାହୁଁଛନ୍ତି। ଧର୍ମଘଟକୁ ଆଖିଆଗରେ ରଖି କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଅବଗତ କରାଇଥିବା କହିଛନ୍ତି ମନ୍ତ୍ରୀ। ସେ ଯେଉଁ ଦାବି କରିଛନ୍ତି ପେଟ୍ରୋଲ ଡିଜେଲ ଉପରେ ଜିଏସ୍ଟି ଲାଗୁ କରିବା ଲାଗି, ଆମେ ମଧ୍ୟ ଚାହୁଁ ଯେ ଜିଏସ୍ଟି ଲାଗୁ ହେବା ଦରକାର ପେଟ୍ରୋଲ ଡିଜେଲ ଉପରେ, ନା ଅଦରୱାଇଜ୍ ପେଟ୍ରୋଲ ଡିଜେଲ ଦାମ ବହୁତ ବଢ଼ିଯାଉଛି, ତେଣୁ ତାର ପ୍ରଭାବ ଓଡ଼ିଶାରେ ଯେଉଁମାନେ ଅଛନ୍ତି ଆମର ଟ୍ରକ୍ ବାଲା ସେମାନେ ଏଥିରେ ସହଯୋଗ କରୁଛନ୍ତି ନାହିଁ, ତା ଉପରେ ନିର୍ଭର କରୁଛି ତାର ପ୍ରଭାବଟା, ବିଶେଷ ଅସୁବିଧା ହେବନି। ହଁ, ସରକାର ନଜରରେ ଅଛନ୍ତି, ପ୍ରଭାବ ଏବେ ପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ଆସନ୍ତା ଟାଇମ୍ରେ ଜଣାପଡ଼ିବ କିଛି ସମୟ ପରେ।
ଅବ୍ୟବହୃତ ଟ୍ରକ୍ ଆସୁଛି କିଛି କିଛି ସବୁ ଜିନିଷ ଏଇଟା ତ ମାଲଗୋଦାମ ଖାଇବା ପିଇବା ଜିନିଷ ଅଛି ସବୁ ଆଇଟମ୍ ଉପରେ ନହେଲେ ଲୋକମାନେ ପ୍ରଭାବିତ ହେବେ ଆଉ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ପାରିବାରିକ କଳହର ଭୟଙ୍କର ପରିଣତି, ମା ନେଲା ଝିଅର ଜୀବନ ଆଉ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ, ବାପା ମାର କଳି ଭିତରେ ବଳି ପଡ଼ିଗଲା ଝିଅ, ଗୁରୁତର ଆହତ ହେଲା 3 ବର୍ଷର ପୁଅ। ମାଲକାନଗିରି ଗଡ଼ିପୁଟ ଗାଁରେ ଏ ପରିବାର ଏବେ ନିଶେଷ ପ୍ରାୟ। 6 ବର୍ଷର ଝିଅ ଅଞ୍ଜଳିକୁ ଠେଙ୍ଗାରେ ପିଟିପିଟି ହତ୍ୟା କରିଛନ୍ତି ଲକ୍ଷ୍ମଣ ଖରାଙ୍କ ସ୍ତ୍ରୀ ବତୀ। ଆକ୍ରମଣରେ ଗୁରୁତର ଆହତ ହୋଇଛି ପୁଅ ଅର୍ଜୁନ। ସ୍ତ୍ରୀ ପିସାଚିନି ପାଲଟିବା ଦେଖି ତାର ପ୍ରାଣ ନେଇଯାଇଛନ୍ତି ଲକ୍ଷ୍ମଣ। ଯେଉଁ ଠେଙ୍ଗାରେ ଝିଅକୁ ପିଟିପିଟି ମାରିଥିଲେ ବତୀ, ସେହି ଠେଙ୍ଗାରେ ପିଟିପିଟି ସ୍ତ୍ରୀକୁ ହତ୍ୟା କରିଛନ୍ତି ଲକ୍ଷ୍ମଣ। କୁହାଯାଉଛି ସାମାନ୍ୟ କଥାରୁ ବହିଛି ରକ୍ତର ନଈ, ମଦ ନିଶାରେ ଚୋର ସ୍ୱାମୀ ସ୍ତ୍ରୀ ନିଜ ହାତରେ ସାରିଦେଇଛନ୍ତି ସଂସାର। ଲକ୍ଷ୍ମଣଙ୍କୁ ଗିରଫ କରିବା ସହିତ ହତ୍ୟାରେ ବ୍ୟବହୃତ ଠେଙ୍ଗା ଜବତ କରିଛି ପୋଲିସ। ଛୁଆମାନଙ୍କୁ ମାରି ଡୁଲାଇ ଦେଇଛି, ସବୁବେଳେ ଛୁଆମାନଙ୍କୁ ସେମିତି କରିଛି, ଛୁଆମାନଙ୍କୁ ମାରି ଡୁଲାଇ ଦେଇକରି ବୋଲି ମୁଁ ଗୋରୁ ପାଟେ ଯାଇଥିଲି, ଆସିକରି ନାଇଁ ଛୁଆମାନଙ୍କୁ ଆଗ ମୋର ଝିଅମାନଙ୍କୁ ମାରି ଡୁଲାଇ ଦେଇଛି ଆଗ ଆଗରୁ ବୋଲିକରି ସମସ୍ତ ପିଆ ପିଇ ଗଣ୍ଡଗୋଳ ସବୁବେଳେ ତାଙ୍କର ଗାଁରେ ବି ମିଟିଂ କରି ବସିକରି ତାଙ୍କୁ କୁହାହେଲା ଏମିତି ମଦ ମଦ ପିଅ ନାହିଁ, ଏମିତି ଗଣ୍ଡଗୋଲ ହେଲେ ଭଲ ନାହିଁ ବୋଲି ସବୁବେଳେ କହିବା, ଖାଲି ମଦ ପିଲେ। ଯିବା ପରବର୍ତ୍ତୀ ଖବରକୁ। ପୁଣି ଅଶାନ୍ତ ବାଣୀବିହାର କ୍ୟାମ୍ପସ୍, ନିର୍ବାଚନ ଦାବିରେ କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ତୁରନ୍ତ ନିର୍ବାଚନ ଇସ୍ତାହାର ପ୍ରକାଶ କରିବାକୁ ଛାତ୍ର ସଂଗଠନ ଦାବି କରିଛି। ଏନେଇ ଭିସିଙ୍କ ସହିତ ମୁହାଁମୁହିଁ ହୋଇଥିଲା ଏକ ନିର୍ଦ୍ଦିଷ୍ଟ ଛାତ୍ରଗୋଷ୍ଠୀ। କ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୁଲିସ୍ ଏବଂ ଛାତ୍ରଗୋଷ୍ଠୀ ଧସ୍ତାଧସ୍ତି ହୋଇଥିଲେ। କ୍ୟାମ୍ପସରେ 4 ପ୍ଲାଟୁନ୍ ଫୋର୍ସ ବି ମୁତୟନ କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆଜି ସାଇନେଡ଼ା ଉଠିଲା ପରେ ହଷ୍ଟେଲକୁ ଫେରିଛନ୍ତି ଛାତ୍ରଛାତ୍ରୀ। ଆମେ ବି ଏବେ ବି ଚାହୁଁଛୁ ଛାତ୍ର ସଂସଦ ନିର୍ବାଚନ ପୁଣି ଥର ହେଉ, ସେମିତି କିଛି ରିଜିନ୍ ବି ନଥିଲା ଇଲେକ୍ସନ୍ ବନ୍ଦ କରିବାର, କାହା ମନମୁଖୀ ଶାସନ ଯୋଗୁଁ ଇଲେକ୍ସନ୍ ବନ୍ଦ ହୋଇଯାଉ ସେଟାକୁ ଆମେ ଗ୍ରହଣ କରିବୁନି। କାରଣ ଯଦି ଅଣଛାତ୍ରମାନେ ଆସିକି ଯଦି ଉତ୍କଳ ବିଶ୍ୱବିଦ୍ୟାଳୟ ଭାଗ୍ୟ ନିର୍ଦ୍ଧାରଣ କରିବେ ତାହେଲେ ଆମେ ଏଠି ରହିକି ଫାଇଦା କ'ଣ? ତ ତାକୁ ନେଇକି ଭିସି କୋର୍ଟ ପାଇଁ ଇଲେକ୍ସନ୍ ବନ୍ଦ କଲା, ଆମେ ସେ କାରଣ ଦର୍ଶା ଆମେ ଭିସିଙ୍କୁ ମାଗୁଛେ, କାରଣଟା ଆମ ରିଜିନ୍ ଦେଖାନ୍ତୁ ଯେ କାହିଁକି ଇଲେକ୍ସନ୍ ମଲା। ଆମେ ଇଣ୍ଟରନାଲ୍ ସିକ୍ୟୁରିଟି ଆଲର୍ଟ କରିଛୁ, ଶିକ୍ଷକମାନେ ଫାସିଲିଟେଟ୍ କରୁଛୁ, ଛାତ୍ରମାନଙ୍କୁ ବି ସମସ୍ତଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରୁଛୁ। ତାକୁ ଛାଡ଼ିକିରି ପ୍ରାୟ 3ଟା ଯାକ ଗେଟ୍ରେ ୟୁନିଭର୍ସିଟି ଅଫିସିଆଲ୍ସ ଆଉ ଟିଚର୍ମାନେ ରହିକି ଫାସିଲିଟେଟ୍ କରୁଛନ୍ତି, ଆମେ ତ କାହାକୁ ବନ୍ଦ କରିପାରିବୁନି। ଭିତରେ ଯୋଡ଼େ ବ୍ୟାଙ୍କ ଅଛି, ଗୋଟେ ପୋଷ୍ଟ ଅଫିସ୍ ଅଛି, ତେଣୁ ସାଧାରଣ ଲୋକ ଯିବା ଆସିବା କରିବେ ନିଶ୍ଚୟ, କିନ୍ତୁ ସେମାନଙ୍କର ଯଦି କିଛି ଅସୁବିଧା ନ ହୁଏ ସେଥିପାଇଁ ଆମେ ଗେଟ୍ରେ ଠିଆ ହେଇକି ପ୍ରାୟ ମନିଟର କରୁଛୁ। ଏବେ ଯିବା ପାଣିପାଗ ଅପଡେଟ୍କୁ। ଡିପ୍ ଡିପ୍ରେସନ୍ରେ ପରିଣତ ହେଲା ଲଘୁଚାପ, ଏହାର ପ୍ରଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ବିଶେଷକରି ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜର କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାରାଦୀପ ଏବଂ ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତା 10 ତାରିଖ ଯାଏଁ ଲାଗି ରହିବ ବର୍ଷା। ଗୋଟିଏ ପଟେ ପ୍ରବଳ ବର୍ଷା ଆଉ ଗୋଟିଏ ପଟେ ମରୁଡ଼ି, ପାଣି ଅଭାବରୁ ସମ୍ବଲପୁର ଜିଲ୍ଲାରେ ଉଜୁଡ଼ି ଯାଇଛି ଫସଲ। ଜିଲ୍ଲାର 7ଟି ବ୍ଲକରେ ମରୁଡ଼ି ପରିସ୍ଥିତି, କ୍ଷତିପୂରଣ ଏବଂ କୃଷି ଋଣ ଛାଡ଼ କରିବାକୁ ଚାଷୀ ଦାବି କରିଛନ୍ତି। ସେବେଳେ ଜିଲ୍ଲାପାଳ କହିଛନ୍ତି ରିପୋର୍ଟ ଆସିଲେ ଦେଖାଯିବ। ସମ୍ବଲପୁର ଜିଲ୍ଲାର ଅଣ ଜଳସେଚିତ ଅଞ୍ଚଳରେ ଏବେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଠିକ୍ ସମୟରେ ବର୍ଷା ନ ହେବାରୁ ଧାନ ଫସଲ ହୋଇନଥିବା କହିଛନ୍ତି ଚାଷୀମାନେ। ସେମାନେ ବାଧ୍ୟ ହୋଇ ସେହି ଧାନ ଫସଲ କ୍ଷେତଗୁଡ଼ିକରେ ସେମାନଙ୍କ ଗାଈ ଗୋରୁକୁ ଛାଡ଼ି ଦେଇଛନ୍ତି। ଠିକ୍ ସମୟରେ ବର୍ଷା ନ ହେବାରୁ ଏଭଳି ପରିସ୍ଥିତି ହୋଇଥିବା ବେଳେ ଆଗାମୀ ଦିନରେ ସେମାନେ କେମିତି ବଞ୍ଚିବେ ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ଚାଷୀମାନେ। ବର୍ଷା ଅଭାବରୁ ଉଜୁଡ଼ି ଯାଇଛି ଚାଷ, ଧାନ କ୍ଷେତରେ ଚରୁଛନ୍ତି ଗାଈ ଗୋରୁ, ବିଲରେ ଗୋଟିଏ ବି ଭଲ ଧାନ ଗଛ ନାହିଁ। ଆପଣ ଦେଖୁଥିବା ଚାଷୀଙ୍କ ଦୁର୍ଦ୍ଦିନର ଏ ଦୃଶ୍ୟ ହେଉଛି ସମ୍ବଲପୁର ଜୁଜୁମରା ବ୍ଲକ ନୂଆମୁଣ୍ଡା ଗାଁର। ଜିଲ୍ଲାର 7ଟିରୁ 9ଟି ବ୍ଲକରେ ଦେଖିବାକୁ ମିଳୁଛି ଏମିତି ସମାନ ଦୃଶ୍ୟ। ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ, କେମିତି ସୁଝିବେ ଚାଷ ପାଇଁ କରିଥିବା ଋଣ, କେମିତି ବର୍ଷଟା ଯାକ ମେଣ୍ଟିବ ଗୁଜୁରାଣ। ସରକାର ଶୀଘ୍ର କ୍ଷୟକ୍ଷତି ଆକଳନ କରି ସହାୟତା ଦିଅନ୍ତୁ, ଏଥିସହ କୃଷି ଋଣ ଛାଡ଼ କରିବାକୁ ଦାବି କରିଛନ୍ତି ଚାଷୀ। ଯେନ୍ ଏରିଆରେ କେନାଲ ପାଣି ପୁଣା ନାହିଁ ଚାପବାର୍,
କେଲାଇ ପଏଣ୍ଟ ଟିକେ ନାଇଁନ, ବାକି ଯାହା ଇରିଗେସନ୍ର ସୁବିଧା ଯେନ୍ ନାଇଁନ ସବୁ ଏରିଆ ଏନ୍ତା ରକମର ଅବସ୍ଥା ହେଇଛେ। ସବୁ ଏରିଆରେ ଆପଣ ଦେଖୁଛନ୍ତି ଫିଲ୍ ସବୁ ଏରିଆରେ ଏନ୍ତା ରକମର ପୂରାପୁରି ଫସଲ ସମ୍ପୂର୍ଣ୍ଣ ଭାବେ ବରବାଦ ହେଇଛେ। କାଁ ଭାଁ କେନ୍ନା ବେନା ବାହାଲ ଟିକେ ଧାନ ସେନେ ହେଇଛେ, ନହେଲେ ବାକି କାହିଁ ନାଇଁ ହୋଇ। ରୁଆ ନାଇଁ ଚଲ୍ଲା କି ବିହିଡ଼ା ନାଇଁ ଚଲ୍ଲା, ଅଗଷ୍ଟ ମାସ ବର୍ଷା ପୂରାପୁରି ବନ୍ଦ। ଧାନ ପାଣି ନାଇଁ ହେଲା କାଁ କର୍ମୁ, ଆର୍ ଯାଇ ନାଇଁ ଚଲାମୁ ବୋଲେ କାଁ କର୍ମୁ, ବର୍ଷା ନାଇଁ କିଛି ନାଇଁ, ଏଟା ଅମଲ ତ ନାଇଁ ହୁଏ, କାଣ ହେବା ଦେଖୁଛ। ମରୁଡ଼ି ସ୍ଥିତି ନେଇ ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି ଚାଷୀଙ୍କ କ୍ଷୟକ୍ଷତିର ଆକଳନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 15 ତାରିଖ ଭିତରେ ରିପୋର୍ଟ ଆସିବ, ତାପରେ ଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ। ତହସିଲଦାର ମାନେ ତାଙ୍କର ଫିଲ୍ଡ ଷ୍ଟାଫ୍ ଅର୍ ଆଗ୍ରିକଲଚର ଷ୍ଟାଫ୍ ଥ୍ରୁରୁ ଏଇଟା ଇନକ୍ୱାରି କରାଉଛନ୍ତି, ଅର୍ ଯେଉଁ ଏରିଆରେ ବି 33% ଅଧିକ ଡ୍ୟାମେଜ୍ ହେବ ସେଇଟା SRC ନର୍ମ ଅନୁସାରେ ସେମାନେ କମ୍ପେନ୍ସେସନ୍ ପାଇବେ। 15 ତାରିଖ ସୁଦ୍ଧା ସେ ରିପୋର୍ଟ ଆମେ ପାଇଯିବା, ଅର୍ ତାପରେ ଗଭର୍ଣ୍ଣମେଣ୍ଟକୁ ପଠାଇଦେବା, ଗଭର୍ଣ୍ଣମେଣ୍ଟ ତାଙ୍କର ଡ୍ରାଉଟ୍ କମ୍ପେନ୍ସେସନ୍ ବ୍ୟବସ୍ଥା କରିବେ। ଉପକୂଳ ଓଡ଼ିଶାରେ ଗତ କିଛି ଦିନ ଭିତରେ ବର୍ଷା ପରିମାଣ ବଢ଼ିଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ସ୍ଥିତି ଗମ୍ଭୀର। କ୍ଷୟକ୍ଷତିର ସଠିକ୍ ଆକଳନ କରି ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ତ୍ରିବିକ୍ରମ ପ୍ରଧାନ, ଇଟିଭି ନ୍ୟୁଜ୍। ବୁଲେଟିନ୍ ଶେଷରେ ହେଡ୍‌ଲାଇନ୍ସ ପୁଣି ଥରେ। ସୁପ୍ରିମକୋର୍ଟରେ ଆଗେଇଲା ମହାନଦୀ ମାମଲା, ନଭେମ୍ବର 19 ସୁଦ୍ଧା ଟ୍ରିବ୍ୟୁନାଲ ଗଠନ ପାଇଁ ପକ୍ଷ ରଖିଲା କେନ୍ଦ୍ର। ବିଜେଡିର ସ୍ୱାଗତ, ବିଜେପିର ଜବାବ, ଚୁପ୍ ହେଲା ଶାସକ ଦଳର ମୁହଁ। ଇଟିଭି ମହାପ୍ରଭା ବ୍ଲାକଲିଷ୍ଟ ହେବ କଳାହାଣ୍ଡିର ଠିକାଦାର ବଣ୍ଟି ଅଗ୍ରୱାଲଙ୍କ ସଂସ୍ଥା ସୁରଜ ଇନ୍ଫ୍ରା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସୁପାରିଶ କଲେ ପୂର୍ତ୍ତ ସଚିବ, ସ୍କାନରକୁ ଆସିପାରନ୍ତି ଅସାଧୁ ସରକାରୀ ଅଫିସର। ଆଗେଇ ଗଲେଣି ବିରୋଧୀ, ନିଦରୁ ଉଠିଲା କଂଗ୍ରେସ। ପ୍ରସାଦ କହିଲେ ବିଜେପୁର ପାଇଁ ନିଜ ଦମରେ ଲଢ଼ିବ ଦଳ। ପ୍ରାର୍ଥୀ ଦୌଡ଼ ଆଗରେ ରିପୁନାଥ ସେଠ ଏବଂ ପ୍ରଣୟ ସାହୁ। ନେତାଙ୍କ ପୁତ୍ର ମୋହ, ରାଜନୈତିକ ଉତ୍ତରାଧିକାରୀଙ୍କ କ୍ଷେତ୍ର ପ୍ରସ୍ତୁତି ପାଇଁ ସଲାହ ସୁତରା କଲେ ଦାମ ବିଷ୍ଣୁ। ସୂର୍ଯ୍ୟ କହିଲେ ରାଜନୀତିରେ ସକ୍ରିୟ ସାନ ପୁଅ। ଉପକୂଳରେ ବର୍ଷା, ସମ୍ବଲପୁରରେ ମରୁଡ଼ି, 7ଟି ବ୍ଲକରେ ଫସଲ ନଷ୍ଟ। କ୍ଷତିପୂରଣ ସହିତ କୃଷି ଋଣ ଛାଡ଼ ପାଇଁ ଚାଷୀ କୂଳର ଦାବି, ଜିଲ୍ଲାପାଳ କହିଲେ ରିପୋର୍ଟ ଆସୁ। ମାଲକାନଗିରିରେ ଘରୋଇ କଳିର କରୁଣ ପରିଣତି, ଠେଙ୍ଗାରୁ ପିଟି ଝିଅକୁ ମାରିଲା ମା, ଉତ୍ତ୍ୟକ୍ତ ସ୍ୱାମୀ ନେଲା ସ୍ତ୍ରୀର ପ୍ରାଣ, ମୃତ୍ୟୁ ସହିତ ସଂଘର୍ଷ କରୁଛି 3 ବର୍ଷର ପୁଅ। ଏବଂ ଓଡ଼ିଶାରେ ଟ୍ରକ୍ ଧର୍ମଘଟ ପ୍ରଭାବହୀନ, କଟକ ବ୍ରହ୍ମପୁରରେ ବିଭିନ୍ନ ରାଜ୍ୟରୁ ପହଞ୍ଚିଲା ଅତ୍ୟାବଶ୍ୟକ ସାମଗ୍ରୀ ବୋଝେଇ ଟ୍ରକ୍। ମନ୍ତ୍ରୀ କହିଲେ ଡିଜେଲ ପେଟ୍ରୋଲକୁ GST ପରିସରଭୁକ୍ତ କରିବାକୁ ସରକାର ଆଗ୍ରହୀ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।